ସୀମା ଟପିଲା ବର୍ବରତା। ଚୋରାମଦ ବିକ୍ରି କରୁଥିବା ଅଭିଯୋଗ କରି ମହିଳାଙ୍କୁ କଙ୍ଗାରୁ କୋର୍ଟ ପରେ ନିର୍ଯାତନା। ଆଉ ଏହି ନିର୍ଯାତନା ସହି ନପାରି ବିଷ ପିଇ ଆତ୍ମହତ୍ୟା କଲା ଝିଅର ବାପା। ତେବେ ଚାନ୍ଦବାଲି ବ୍ଲକ ଚଡ଼ଡିଆ ପଞ୍ଚାୟତରେ ହେଉଥିବା ମଦ ବିରୋଧୀ ଆନ୍ଦୋଳନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ଚଡ଼ଦିଆ ଗ୍ରାମର ଲମ୍ବୋଦର ତରାଇଙ୍କ ଝିଅ ଚୋରା ମଦ ବିକ୍ରି କରୁଥିବାର ମହିଳାମାନେ ଖବର ପାଇଥିଲେ। ପ୍ରଥମେ ମହିଳାମାନେ ଚୋରାମଦ ବିକ୍ରି କରୁଥିବା ଦୋକାନକୁ ବାଡ଼େଇ ଭାଙ୍ଗିଥିଲେ ଏବଂ ଗତକାଲି ଉତ୍ତ୍ୟକ୍ତ ମହିଳାମାନେ ଲମ୍ବୋଦର ତରାଇଙ୍କ ଘରକୁ ଯାଇ ମାରପିଟ କରିବା ସହିତ ମଦ ବିକ୍ରି କରୁଥିବା ମହିଳାଙ୍କୁ ବିଚ୍ ରାସ୍ତାରେ ଚଲାଇ ଚଲାଇ ଆଣିବା ସହିତ ମାର୍କେଟ ମଝିରେ ଜୋତାମାଳ ପିନ୍ଧାଇ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଛିଡ଼ା କରାଇଥିଲେ। ଏଥିସହିତ ଜରିମାନା ବାବଦକୁ 1 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ମଦ ବିକ୍ରି କରୁଥିବା ମହିଳା ଏବଂ ତାଙ୍କ ବାପା ଭୁଲ ମାଗିବା ପରେ ମଧ୍ୟ ସେମାନଙ୍କୁ ଛାଡ଼ି ନଥିଲେ। ଉତ୍ତ୍ୟକ୍ତ ମହିଳା ଶେଷରେ 30,000 ଟଙ୍କା ଜରିମାନା ଦେବା ପାଇଁ କହିବାରୁ ମହିଳାଙ୍କୁ ଛାଡ଼ିଥିଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ଏହି ଘଟଣାରେ ନିର୍ଯାତନା ସହି ନପାରି ଗତକାଲି ରାତିରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ଚୋରାମଦ ବିକ୍ରି କରୁଥିବା ମହିଳାଙ୍କ ବାପା ଲମ୍ବୁଦର ତରାଇ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଏହି ମହିଳାମାନେ ଏବଂ ଏଭଳି କଙ୍ଗାରୁ କୋର୍ଟ କରି ଦଣ୍ଡ ବିଧାନ କରିବାର କ୍ଷମତା କରିବାକୁ କିଏ ଏମାନଙ୍କୁ କହିଥିଲା? ଘଟଣାର ସଠିକ୍ ତଦନ୍ତ ସହ ନ୍ୟାୟ ଦାବି କରିଛନ୍ତି ପରିବାର। କାଲି ମହିଳା କିଛି ଯାଇକି ଆମ ଘରେ ପଶି ଭାଇ ଏବଂ ଭାଉଜକୁ ମାରଧର ବାଡ଼େଇଛନ୍ତି ଏବଂ ମାରିଛନ୍ତି, ଯାହା ଫଳରେ କି ପୁଣି ତାକୁ ଭାଉଜକୁ ମେଡିକାଲ ନେଇକି ପଠେଇଲୁ। ତାପରେ ପୁଣି ଆମ ସେ ଝିଅକୁ ତାଙ୍କୁ ବି ମଧ୍ୟ ସିଧା ନେଇଯାଇକି ବଜାରରେ ତାକୁ ବସେଇ ନଣ୍ଡା କରିବା, ଚପଲ ମାଳ ଦବା ଏବଂ ବହୁତ ନିର୍ଯାତନା ଦେଇଛନ୍ତି। ଦେଲା ପରେ 1,10,000 ଟଙ୍କା ଫାଇନ କରିଛନ୍ତି। 1,10,000 ଟଙ୍କା ଫାଇନ କଲା ପରେ ଭାଇ ବି ମଧ୍ୟ ତାଙ୍କ ବାପ ଯାଇକି ତାଙ୍କୁ 10,000 ଟଙ୍କା ଦେଇ ଭୁଲ ମାଗିକି ଆସିଲେ। ଆସିଲା ଫଳରେ ତାପରେ ସେ ବହୁତ ଗାଳି ଗୁଲଜ ମଧ୍ୟ କରିଛନ୍ତି ଯେ ଆମେ ଘର ପୋଡ଼ି ଦବୁ, ତମକୁ ଏଠି ମାରିବୁ ଧରିବୁ, ଏ ବହୁତ କଥା ମଧ୍ୟ କହିଛନ୍ତି। ଭାଇ କାଲି ଦମୟନ୍ତୀ ଭୂଇଁ, ଗେବୁଆ ବାରିକ ଏବଂ ଆହୁରି ମହିଳା ଅନେକ ଅଛନ୍ତି। ମହିଳା ତାଙ୍କ ନାଁ ଆଜ୍ଞା ମୁଁ ଜାଣିନି। ଆଜ୍ଞା, ମଦ ପାଇଁ ଯୋଉ କହିଥିଲେ, ମଦ ଇଣ୍ଡିକେଟର ଲେଖିଦେଇକି ଆସିଥିଲେ ଯେ ଆମେ ଆଉ ମଦ ବେପାର କରିବୁନି। ସେମାନେ ମଦ ବେପାର ବନ୍ଦ କରିଥିଲେ ଯେ କାଲି ଯାଇକି ଏବଂ ଧମାଧମି କରି ମାରଧର କରିଛନ୍ତି। ମହିଳାମାନେ ଏଇ ଯୋଉ ତାଙ୍କର ମହିଳା ସଂଘ ଯୋଉ ଅଛି, ମହିଳା ସଂଘ ଯାଇଥିଲେ। ମହିଳା ସଂଘ ଯାଇ କାଲି ମାରପିଟା କରି ଏବଂ ତାଙ୍କୁ ନେଇ ବଜାରରେ ବସେଇକି ଚପଲ ମାଳ ଦବା, ନଣ୍ଡା କରିବା ସେ ଗେଲିକି। ମୋ ବାପା ଘରେ କାଲି ଏଇଭଳିଆ ମଦ ବିକ୍ରି ଆଗରୁ ଅଣ୍ଡରଟେନ୍ ଲେଖି ହେଲା ପରେ ମୁଁ ଆଉ ମଦ ବେପାର କଲି ନାହିଁ। ଯେହେତୁ କାଲି ଆସିଲେ, ପହରଦିନ ବି ଆସିଥିଲେ, ଧମକା ଧମକି ଦେଇ ଗଲେ। କାଲି ମାଡ଼ ପଟା କଲେ ଯେ କରିକି ମୋତେ ପୁଣି ମାନେ ଘୋଷାରିକି ନେଇକି ବଜାର ଭିତରକୁ ଗଲେ। ଯାଇକି ସେଠି ମାନେ ମୋତେ ଦୁନିଆ ବେହେବରେ ଗାଳି ଗୁଲଜ କଲେ, ପ୍ଲସ୍ ଫାଇନ୍ ବି ପଡ଼ିଲେ 1,10,000। 10,000ରୁ ଗାଳି ଗୁଲଜ କରି ଭୁଲ ଭାଲ ମାଗି ବାପା ପୁଣି 10,000 ଟଙ୍କା ଦେଇକି ଆଉ ଅବଶିଷ୍ଟ ପଇସା ଟାଇମ୍ ନେଇକି ଆସିଲେ। ଆସିଲା ପରେ ଦୁନିଆ ଭାଷାରେ ବିହେଭ୍ କରି ଦୁନିଆ ଭାଷା ଗାଳି ଗୁଲଜ କଲେ। ତାପରେ ସେ ମହିଳା ମଣ୍ଡଳ କମିଶନ କୁନି ଆଉ ଗେବୁଆ ଆଉ ମିଥୁନ ଆଉ ଅନ୍ୟ ଇତ୍ୟାଦି ଲୋକ ଥିଲେ। ଏଇଭଳିଆ କଥାରୁ ବାପା ତ ଡେଥ୍ ହେଇଗଲା। ଆଉ କାଲି ଘଟଣା, ଆଜି ଡେଥ୍ ହେଲେ। ଆଉ ଏଇଟା ସବୁ ମାନେ ନିର୍ଯାତନା ଦେଲେ, ନିର୍ଯାତନା ନ ସହିପାରି ବିଷ ଖାଇଦେଲା। ଆଉ ତେଣୁ ମୁଁ ଚାହୁଁଛି ନ୍ୟାୟ। ଆଉ ମୃତ ବ୍ୟକ୍ତି ମୋର ଶ୍ୱଶୁର ହେବେ। ଶ୍ୱଶୁରକୁ ଏଇଭଳିଆ ମାନସିକ ନିର୍ଯାତନାର ପୁରା ମାନେ ଇଏ କରିକି ଚାପ ପକେଇକି ମୋ ଶ୍ୱଶୁର ମରିବାର କାରଣ ହେଉଛି ତାଙ୍କର ଯୋଉ ଗାଁର ଯୋଉ ଅଛନ୍ତି ତାଙ୍କର ଯୋଉ ମହିଳା ଗ୍ରୁପ, ସେମାନଙ୍କ ଚାପରୁ ମୋ ଶ୍ୱଶୁର ଆଜି ବିଷ ଖାଇକି ଆତ୍ମହତ୍ୟା କଲେ। ଘଟଣା ଆମର ଯେ ମୋ ସ୍ତ୍ରୀ ମଦ ବେପାର କରୁଥିଲା। ମଦ ବେପାର ଆମର ଥାନାରେ ଯେବେ ଲେଖାପଢ଼ା ହେଇଗଲା, ସେବେଠାରୁ ମଦ ବେପାର ବନ୍ଦ ହେଇଗଲା। ସିଏ ଆମ ଘରକୁ ଆସିଲେ, ମଦ ଗୁଟା ପାଇଲେ ନାହିଁ। ନ ପାଇଲା ପରେ ବି କହିଲା ବେଳେ ଘର ଭାଙ୍ଗି ଭୁଙ୍ଗିକି ଗଲେ। ଫିଣି ତା ପରଦିନ ଆସିକି ଫିଣି ମରାଧରା କରିକି ନେଇକି ପଞ୍ଚାୟତ ଆଗର ସମିତିଙ୍କ ସାମ୍ନାରେ ବସେଇକି ଗୋଟେ ନାଚପାରା କରିକି ଯେମିତି ଗୋଟେ ଇଏ ଭଳିଆ କରିକି ତାପରେ ସେଇଠୁ ଫାଇନ୍ ଲଗେଇଲେ, ଲକ୍ଷେ ଟଙ୍କା ଦେବୁ, ଚପଲ ହାର ପିନ୍ଧେଇମୁ, ଚୂନ କଳା ବୋଳିମୁ, ତୋ ସ୍ୱାମୀକି ଡାକେ, ତୋ ବାପାକୁ ଡାକେ, ତୋ ଭାଇମାନଙ୍କୁ ଡାକେ। ସେମାନଙ୍କୁ କିଏ ଅଧିକାର ଦେଲା? ମୁଁ ତ ସେଇଆ ଜାଣିବାକୁ ଚାହୁଁଛି। ସ୍ତ୍ରୀ ଲୋକଙ୍କୁ ଦେଲା କିଏ ଅଧିକାର? ସେମାନେ କ'ଣ ଆଇଛନ୍ତି କ'ଣ ଏଠି ଗଣ୍ଡଗୋଳ କରିବାକୁ ନା ମାଡ଼ପିଟି କରିବାକୁ? ଏଇଟା ମାରିକି ମୋ ଶାଶୁକୁ ଏଞ୍ଚଡ଼ କରିଦେଇଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।